ଉତ୍ତୁଙ୍ଗ ଆଶାର ଇତି କଥା, ପରଫେକ୍ଟ ବାବେଲ, ନିଖୁଣ ବାବେଲ। ଲେଖକ ମନୋଜ ଦାସ। ସ୍ୱର୍ଣ୍ଣଲଙ୍କାର ରାକ୍ଷସ ରାଜା ରାବଣ ଏକଦା ସ୍ୱର୍ଗକୁ ଶିଡ଼ି ଛିଡ଼ା କରାଇବାର ଯୋଜନା କରିଥିଲା, କିନ୍ତୁ ନିଜର ଦୁଷ୍କୃତି ଯୋଗୁଁ ସେ ରାମଙ୍କ ହାତରେ ମଲା। କଳ୍ପିତ ଶିଡ଼ି କଳ୍ପନାରେ ହିଁ ରହିଗଲା। ପ୍ରାଚୀନ ବାବିଲୋନ ନଗରୀର ନାଗରିକମାନଙ୍କର ଉଚ୍ଚାଭିଳାଷ ମଧ୍ୟ କମ୍ ପ୍ରଖର ନଥିଲା। ସେମାନେ ଏମିତି ଏକ ଅଟ୍ଟାଳିକା ନିର୍ମାଣରେ ହାତ ଦେଲେ ଯାହାର ଶୀର୍ଷ ସ୍ୱର୍ଗକୁ ସ୍ପର୍ଶ କରିବ। କାମ ଆରମ୍ଭ ହେଲା। ଏକତାବଦ୍ଧ ଭାବେ ନାଗରିକମାନେ ଅକ୍ଳାନ୍ତ ପରିଶ୍ରମ କରି ସେ ଅପୂର୍ବ ଇମାରତ ନିର୍ମାଣରେ ବଳ, କୌଶଳ, ଧନ ଓ ସମୟ ଢାଳି ଦେଉଥାନ୍ତି। ମହଲ ପରେ ମହଲ ଗଢ଼ି ଉଠୁଥାଏ। ଦିନେ ସକାଳେ କାମଦାମ ଆରମ୍ଭ କରିବାକୁ ଯାଇ କର୍ମୀମାନେ ଗୋଟିଏ ବିଚିତ୍ର ପରିସ୍ଥିତି ସାମ୍ନା କଲେ। ଜଣେ କ'ଣ କହୁଛି ଆଉ ଜଣେ ତାହା ବୁଝିପାରୁନାହିଁ, କେହି କାହାକୁ ବୁଝିପାରୁନାହାନ୍ତି। ଏହାର ରହସ୍ୟ ହେଲା, ଗତ ରାତିରେ ନିଦରେ ଶୋଇଥାଇ ସମସ୍ତେ ସାର୍ବଜନୀନ ଭାଷାଟି ପାସୋରି ଦେଇଥିଲେ। ଉପଦେବତାମାନେ ସେମାନଙ୍କ ସ୍ମୃତିରୁ ସେ ଭାଷାଟି ଲିଭେଇ ଦେଇ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଅଲଗା ଭାଷା ଶିଖାଇ ଦେଇଥିଲେ। ପ୍ରତ୍ୟେକେ ଭାବୁଥାନ୍ତି ଅନ୍ୟମାନେ ବୋଧହୁଏ ତା କଥା ଭଲ ଭାବେ ଶୁଣିପାରୁନାହାନ୍ତି, ତେଣୁ ପ୍ରତ୍ୟେକେ ଯଥାସମ୍ଭବ କଣ୍ଠ ଉଚ୍ଚ କରି କଥା କହୁଥାନ୍ତି। ଏମିତି ଚାଲିଲା ଦୀର୍ଘ ସମୟ। ଚିତ୍କାର କରି କରି ସଭିଏଁ କ୍ଳାନ୍ତ ହୋଇପଡ଼ିଲେ। କାମ ଅଗ୍ରସର ହୋଇପାରିଲା ନାହିଁ। ଯିଏ ଯା ଘରକୁ ଚାଲିଗଲେ। ବର୍ଷ ପରେ ବର୍ଷ ବିତିଗଲା। ଅଧାଗଢ଼ା ଇମାରତ କ୍ରମେ ଭୁଷୁଡ଼ି ପଡ଼ି କାଳଗର୍ଭରେ ଲୀନ ହୋଇଗଲା। ଅନେକ ସମୟରେ ଆମେ ପଢ଼ିବାକୁ ପାଉଁ ଅମୁକ ସଭା ବା ସମ୍ମିଳନୀ ବା ଅଧିବେଶନ ବାବେଲରେ ପରିଣତ ହେଲା। ଇଟ୍ ଟର୍ନ ଇନ୍ ଟୁ ଏ ବାବେଲ, ଅର୍ଥାତ୍ ସେଥିରେ ଅଂଶଗ୍ରହଣକାରୀମାନେ ଏଡ଼େ ପାଟିତୁଣ୍ଡ କଲେ ଯେ କେହି କାହା କଥା ଶୁଣିଲେ ନାହିଁ। ଇଟ୍ ୱାଜ୍ ଏ ପରଫେକ୍ଟ ବାବେଲ ମଧ୍ୟ ସେହି ଅର୍ଥରେ କୁହାଯାଏ। ବାବେଲ ଶବ୍ଦର ଅର୍ଥ ବାବେଲ ଶବ୍ଦର ପ୍ରଥମ ଅକ୍ଷର ଛୋଟ ବି ଭାବରେ ମଧ୍ୟ ଆଜିକାଲି ବ୍ୟବହୃତ ହୁଏ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।